କୋଭିଡ୍ ଡ୍ୟୁଟି କରିକି ମୁଁ ମାନେ ଆଣିଥିଲି, ଯେତେବେଳେ କଷ୍ଟ ହେଲା ଡେରି ହଉ ପଛି ଖୋଜିକି ଦେଲେ, ବହୁତ ବହୁତ ଥ୍ୟାଙ୍କ ୟୁ ସାର୍ଙ୍କୁ। ଲୋକଙ୍କ ମୁହଁରେ ହସ ଫୁଟାଇଲା କଟକ କମିଶନରେଟ୍ ପୋଲିସ। ଚୋରି ଛିନ୍ତାଇ ଓ ହଜିଥିବା ଫୋନ୍ ପାଇଲେ ଲୋକେ, ସ୍ୱତନ୍ତ୍ର ସାମଗ୍ରୀ ଫେରସ୍ତ ମେଳା କରି ପ୍ରକୃତ ମାଲିକଙ୍କୁ ଫୋନ୍ ହସ୍ତାନ୍ତର କଲେ କଟକ ଡିସିପି। ଏ ହେଉଛନ୍ତି କ୍ରିଷ୍ଣା ସାଗରିକା ସିଂ। ନିଜ କାର୍ଯ୍ୟକ୍ଷେତ୍ରରେ ନାଇଟ୍ ଡ୍ୟୁଟି କରିବା ସମୟରେ 11 ମାସ ତଳେ ଫୋନ୍ କେହି ଚୋରି କରି ନେଇଯାଇଥିଲେ। ଏନେଇ ସେ ଲାଲବାଗ ଥାନାରେ ଏତଲା ଦେଇଥିଲେ। ତେବେ ତଦନ୍ତ କରି ଚୋରି ହୋଇଥିବା ଫୋନ୍ ଜବତ କରି ସାଗରିକାଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ସେହିପରି ଏ ହେଉଛନ୍ତି ବିଡ଼ାନାସୀ ଥାନା ଅଞ୍ଚଳର ପାୟଲ ଚକ୍ରବର୍ତ୍ତୀ। 1000 ଟଙ୍କା ଦେଇ ତାଙ୍କ ବାପା ଏକ କିପ୍ୟାଡ୍ ଫୋନ୍ କିଣିଥିଲେ। ବାପା ରତନ ଚକ୍ରବର୍ତ୍ତୀ ପେସାରେ ଜଣେ ଅଟୋ ଚାଳକ। ଏହି ଫୋନ୍ରେ ତାଙ୍କର ବହୁ ସଂଖ୍ୟକ ଗ୍ରାହକଙ୍କ ନମ୍ବର ଥିଲା। April 15 ନିଜ ଜନ୍ମଦିନରେ ସେ ଏହି ଫୋନ୍ କିଣିଥିଲେ। ତେବେ ତାଙ୍କ ଫୋନ୍ ଚୋରି ହେବା ପରେ ସେ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ଏହି ଫୋନ୍ ଯୋଗେ ସେ ପରିବାର ପୋଷୁଥିଲେ। ତେବେ ଏନେଇ ବିଡ଼ାନାସୀ ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କ ଫୋନ୍ ଜବତ କରି ଫେରାଇ ଦେଇଛି। ମୋବାଇଲ ତ ଆସିକି 11 ମାସ ହେଲାଣି ହଜି ଯାଇଥିଲା। ମୁଁ ନାଇଟ୍ ଡ୍ୟୁଟି କରିଥିଲି ଆଉ ଚୋର ଆସିକି ନେଇଗଲା, ବହୁତ କଷ୍ଟ ହେଲା କାହିଁକିନା ଡ୍ୟୁଟି କରି କୋଭିଡ୍ ଡ୍ୟୁଟି କରିକି ମୁଁ ମାନେ ଆଣିଥିଲି, ଯେତେବେଳେ କଷ୍ଟ ହେଲା ବହୁତ ସାହାକୁ ରିକ୍ୱେଷ୍ଟ କଲି କି ମୋ ମୋବାଇଲ ଦରକାର, ମୁଁ ଅନଲାଇନ୍ କ୍ଲାସ୍ କରିବି, ଏବେ ମିଳିଲା ବହୁତ ଖୁସି ଅଛି। ଏବେ ବହୁତ ଛୋଟ ଫୋନ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ ଥିଲା କାହିଁକିନା ଡ୍ୟୁଟି କରି ନିଜ ପଇସାରେ ଫୋନ୍ଟା ଆଣିଥିଲି, ସେଥିପାଇଁ ବହୁତ ମିଳିଲାଠୁ ବହୁତ ଖୁସି ଲାଗୁଛି। ଡେରି ହଉ ପଛି ଖୋଜିକି ଦେଲେ, ବହୁତ ବହୁତ ଥ୍ୟାଙ୍କ ୟୁ ସାର୍ଙ୍କୁ। ମୋ ବାପା ଜଣେ ଅଟୋ ଚଲାନ୍ତି, ସିଏ ବହୁତ ପରିଶ୍ରମ କରିକି ଆମେ ଏଇ ଫୋନ୍ଟା କିଣିଥିଲୁ। ସେଦିନ April 15 ବାପାଙ୍କର ଜନ୍ମଦିନ, ସେଦିନ ଆମ ଏଇ ଫୋନ୍ଟା ହଜିଗଲା। ଏଇଠି ବାପାଙ୍କର ବହୁତ ନମ୍ବର ଅଛି, କଷ୍ଟମର ନମ୍ବର ଅଛି, ଆମେ ପାଉନୁ, ଆମର ମନ ବହୁତ ଚିନ୍ତା, କେହି ବି ଆମ ସହ ଯୋଗାଯୋଗ ବି କରିପାରୁନାହାନ୍ତି, ସେଥିପାଇଁ ଆମେ ଆଜି ଏ ମୋବାଇଲଟା ପାଇକି ଆମେ ବହୁତ ଖୁସି ହେଇଛୁ। ବର୍ତ୍ତମାନର ସମୟରେ ମଣିଷ ଜୀବନରେ ମୋବାଇଲ ଫୋନ୍ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, ଯାହାକୁ ମଧ୍ୟ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ସମୁଦାୟ 18 ଥାନାରେ ବିଗତ ଦିନମାନଙ୍କରେ ଚୋରି ଛିନ୍ତାଇ ଓ ହଜିଥିବା ପାଖାପାଖି 160 ଫୋନ୍ ଜବତ କରାଯାଇଥିଲା। ଲୋକଙ୍କ ଏତଲା ଆଧାରରେ ପୋଲିସ ପ୍ରତିଟି ଥାନାରେ ଏକ ସ୍ୱତନ୍ତ୍ର ଟିମ୍ କରି ମୋବାଇଲ ଖୋଜା ଅଭିଯାନ ଆରମ୍ଭ କରିଥିଲା। 1000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ମୂଲ୍ୟର ଫୋନ୍ ପୋଲିସ ଜବତ କରିଛି। ସର୍ବାଧିକ ବିଡ଼ାନାସୀ ଥାନା ପୋଲିସ 45 ଫୋନ୍ ଜବତ କରିଛି। ବିଭିନ୍ନ ଅଫିସ ମାନଙ୍କରେ ଆମର ଅଭିଯୋଗ ଆସିଥାଏ ମୋବାଇଲ ଚୋରିର, ମୋବାଇଲ ଚୋରିର, ସ୍ନାଚିଂର, କିମ୍ବା କିଏ ମିସିଂ କରିଦେଇଛି, ତ ଆମେ ଗୋଟେ ନିରନ୍ତର ପ୍ରୟାସ ଚାଲିଥାଏ ଯେ ଯେତେ ବି ମୋବାଇଲ ମିସିଂ ହେଉଛି ବା ଚୋରି ହେଉଛି ତାକୁ ଟ୍ରେସ୍ କରିବା ପାଇଁ, ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମ ଅଫିସର ମାନେ ଟ୍ରେସ୍ କରିଥାନ୍ତି, ଏବଂ ଆମର ଗୋଟେ ସବଷ୍ଟେନ୍ସିଆଲ ମୋବାଇଲ ନମ୍ବର ଅଫ୍ ମୋବାଇଲ ହେଇଗଲେ ଆମେ ସମସ୍ତଙ୍କୁ ଡାକିକିରି ଏଇ ମୋବାଇଲଟା ତାଙ୍କର ହସ୍ତାନ୍ତର କରୁ। ତାର 2 ରିଜନ୍ ମୁଖ୍ୟତଃ ଅଛି, ଯେ ଗୋଟେ ଲୋକଙ୍କୁ ଅବଗତ କରାଉ ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ ଯେଉଁଟା ଏବେ ଗୋଟେ ବହୁତ ବଡ଼ ସମସ୍ୟା ରୂପେ ଆମେ ଦେଖିବାକୁ ପାଉଛୁ, ତାଙ୍କୁ ସେଇ ବିଷୟରେ ବି ଆମେ ଅବଗତ କରାଉ, ଆୱେର କରାଉ। ଲୋକଙ୍କ ଫୋନ୍ ସେମାନଙ୍କୁ ଫେରାଇବା ପାଇଁ ସ୍ୱତନ୍ତ୍ର ସାମଗ୍ରୀ ଫେରସ୍ତ ମେଳା କରି ଲୋକଙ୍କୁ ଫୋନ୍ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛି କମିଶନରେଟ୍ ପୋଲିସ। ଏହାସହ ସାଇବର ଅପରାଧଠାରୁ ବଞ୍ଚିବା ପାଇଁ ଲୋକଙ୍କୁ କିଛି ଟିପ୍ସ ଦେଇଛନ୍ତି ଡିସିପି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।